ଗଡ଼ିଲା ସଂକଳ୍ପ ରଥ, ଓଡ଼ିଶାବାସୀଙ୍କ ଅଭିମତ ସଂଗ୍ରହ କରିବ ବିଜେପି। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ସଂକଳ୍ପ ପତ୍ର ପାଇଁ ଅଭିମତ ସଂଗ୍ରହ ଅଭିଯାନର ଶୁଭାରମ୍ଭ। ଜନତାଙ୍କ ମତାମତରେ ପ୍ରସ୍ତୁତ ହେବ ବିଜେପିର ସଂକଳ୍ପ ପତ୍ର। 24 ନିର୍ବାଚନ ପାଇଁ 21 ଲୋକସଭା ଏବଂ 147 ବିଧାନସଭା କ୍ଷେତ୍ରରୁ ଜନତାଙ୍କ ମତ ଲୋଡ଼ିବ ଦଳ। 24 ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି ଆଜିଠୁ ଆରମ୍ଭ ହେଲା। ବିଜେପିର ସଂକଳ୍ପ ପତ୍ର ଅଭିମତ ସଂଗ୍ରହ ଅଭିଯାନ ଯାତ୍ରା। ବିକଶିତ ଓଡ଼ିଶା ବିକଶିତ ଭାରତ ସଂକଳ୍ପ ପତ୍ର ପାଇଁ ଅଭିମତ ସଂଗ୍ରହ, ମୋଦି ଗ୍ୟାରେଣ୍ଟି ପ୍ରଚାର ଗାଡ଼ି ଯାତ୍ରାର ଶୁଭାରମ୍ଭ ହୋଇଛି। ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେଲା ଶୁଭାରମ୍ଭ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ ଦଳ। 15 ଦିନ ଯାଏଁ ଚାଲିବ ଏହି ଅଭିଯାନ ଯାତ୍ରା। ଆଜି ରାଜ୍ୟ କାର୍ଯ୍ୟାଳୟରେ ଏହି ଅଭିମତ ସଂଗ୍ରହ ଗାଡ଼ିର ଶୁଭାରମ୍ଭ ହୋଇଛି। ଦଳର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ କନକ ବର୍ଦ୍ଧନ ସିଂ ଦେଓ ପତାକା ଦେଖାଇ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଯେଉଁ ମତାମତ ମିଳିବ ତାକୁ ସଂକଳିତ କରି ଆମର ସଂକଳ୍ପ ପତ୍ର, ଯାହାକୁ ନିର୍ବାଚନ ଇସ୍ତାହାର ନ କହି ତାହାକୁ ସଂକଳ୍ପ ପତ୍ର କୁହାଯାଉଛି। ଭାରତୀୟ ଜନତା ପାର୍ଟି ଏବଂ ତା'ର ଯଶସ୍ୱୀ ନେତା, ବିଶ୍ୱର ସର୍ବାଧିକ ଜନପ୍ରିୟ ନେତା ମୋଦିଙ୍କର ସଂକଳ୍ପ ପତ୍ରରେ ସ୍ଥାନିତ ହେବ। 2047 ସୁଦ୍ଧା ଭାରତକୁ ବିଶ୍ୱଗୁରୁ ତଥା ବିକଶିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ମୋଦିଙ୍କ ଗ୍ୟାରେଣ୍ଟିକୁ ଆୟୁଥ କରିଛି ଦଳ। ବିଜେପି ତୃତୀୟକୁ କ୍ଷମତାକୁ ଆସିଲେ କ'ଣ ସବୁ ଯୋଜନା ଲାଗୁ ହେବା ଦରକାର, ସେ ନେଇ ସାଧାରଣ ଲୋକଙ୍କ ମତାମତ ଲୋଡ଼ିବ ବିଜେପି। ଏଥିପାଇଁ ଆଜି ରାଜ୍ୟ କାର୍ଯ୍ୟାଳୟରୁ ଓଡ଼ିଶାର 21 ଲୋକସଭା କ୍ଷେତ୍ର ଅନ୍ତର୍ଗତ 147 ବିଧାନସଭାକୁ 34 ଭିଡିଓ ଭ୍ୟାନ୍ ବା ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଛି। ଏହି ସବୁ ଗାଡ଼ିରେ ମତାମତ ପେଟି ଏବଂ ସଂକଳ୍ପ ପତ୍ର ପଠାଯାଇଛି। ଏହା ପ୍ରତ୍ୟେକ ବିଧାନସଭାରେ 2-3 ଦିନ ପର୍ଯ୍ୟନ୍ତ ପ୍ରାୟ 30 ସଭା ମାଧ୍ୟମରେ ସାଧାରଣ ଜନତାଙ୍କ ମତାମତ ସଂଗ୍ରହ କରିବ। ପ୍ରତ୍ୟେକ ପଞ୍ଚାୟତ ଏବଂ ସହରାଞ୍ଚଳରୁ ମୋଦି ସରକାରଙ୍କଠାରୁ 140 କୋଟି ଲୋକଙ୍କର ଆଶା ଆକାଂକ୍ଷା ଏବଂ ସ୍ୱପ୍ନର ସଂକଳ୍ପ ପତ୍ର ପାଇଁ ଅଭିମତ ସଂଗ୍ରହ କରାଯାଇ ଦିଲ୍ଲୀକୁ ପଠାଯିବ। ଏହି ମତାମତକୁ ଆସନ୍ତା 2024 ସାଧାରଣ ନିର୍ବାଚନରେ ସଂକଳ୍ପ ଭାବେ ଗ୍ରହଣ କରିବ ବିଜେପି। ଜନସାଧାରଣ ପ୍ରଚାର ଗାଡ଼ି ନିକଟକୁ ଆସି ନିଜ ସୁଚିନ୍ତିତ ମତାମତ ସହିତ ନିଜର ନାମ, ଠିକଣା ଏବଂ ଫୋନ୍ ନମ୍ବର ପ୍ରଦାନ କରିବେ ଏବଂ ସେଗୁଡ଼ିକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବ। ମୋଦିଜୀଙ୍କ ଗ୍ୟାରେଣ୍ଟି ଅନୁଯାୟୀ ସେ 34 ଗାଡ଼ି ଆଜି ଫ୍ଲାଗ୍ ଅଫ୍ ହୋଇଛି, ଯେଉଁ ଗାଡ଼ିଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବ ଏବଂ ଲୋକଙ୍କଠୁ ତାଙ୍କ ମତାମତ ସଂଗ୍ରହ କରିବ, କେଉଁ ଯୋଜନାକୁ ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ ରଖିଲେ ଲୋକ ତାର ସୁବିଧା ପାଇପାରିବେ। ନମୋ ଆପ୍ ଜରିଆରେ ମଧ୍ୟ ପରାମର୍ଶ ଦେଇପାରିବେ ଜନତା। ଏହା ସହ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ୍ ଜରିଆରେ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନିଜର ମତ ବା ପରାମର୍ଶ ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।